ଆସିକା ଧରାକୋଟ ଥାନା ଅଞ୍ଚଳରେ ମାତିଲେ ଲୁଟେରା, ମାଉଜୁଆର ଦେଖାଇ ଅଳଙ୍କାର ଦୋକାନୀଠାରୁ ଲୁଟ୍, ହାତଗୋଡ଼ ବାନ୍ଧି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ସୁନାମହି ନୂଆସାହିର ଘଟଣା, ସାଇବରାମ ଜୁଏଲର୍ସ ମାଲିକ ଗୋପାଳକୃଷ୍ଣ ଜେନାଙ୍କଠାରୁ ଲୁଟ୍, ମାଉଜର ଦେଖାଇ ଭୟଭୀତ କରିଛନ୍ତି ଲୁଟେରା। ବାଇକ୍ରେ ଆସିଥିଲେ ତିନି ଜଣ ଲୁଟେରା, ସୁନା ଅଳଙ୍କାର ଧରି ଲୁଟେରା ଚମ୍ପଟ। ଘଟଣାସ୍ଥଳରେ ଧରାକୋଟ ପୁଲିସର ତଦନ୍ତ। ଅଧିକ ଚର୍ଚ୍ଚା କରିବା ପ୍ରତିନିଧି ନରେନ୍ଦ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ମାଉଜର ଦେଖାଇ ଲୁଟ୍ କରିଛନ୍ତି, ବାଇକ୍ରେ ଆସିଥିଲେ ତିନି ଜଣ। ନିଶ୍ଚିତ ଭାବେ ଅବିନାଶ, ଧରାକଟ ଥାନା ଅନ୍ତର୍ଗତ ସୁନାମହି ନୂଆସାହିରେ ଗୋଟେ ଚାଞ୍ଚଲ୍ୟକର ଘଟଣା ଘଟିଛି, ଯାହାକି ସୁନାମହିର ଯିଏ ସାଇରାମ ଜୁଏଲର୍ସର ମାଲିକଙ୍କ ଠାରୁ ଏବେ କିଛି ସମୟ ଭିତରେ ଗୋଟିଏ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ମାଲିକ ଯିଏ ବସିଥିବା, ସାଇରାମ ଜୁଏଲର୍ସର ମାଲିକ ଯିଏ ବସିଥିବା, ତାଙ୍କୁ ହାତ ଗୋଡ଼ ବାନ୍ଧି ଏବଂ ଗୋଡ଼ ହାତ ବାନ୍ଧି ପାଖାପାଖି ଲକ୍ଷାଧିକ ଟଙ୍କାର ସ୍ୱର୍ଣ୍ଣ ଅଳଙ୍କାର ନେଇଥିବା ଯାହା ଆମ ପାଖରେ ସୂଚନା ରହିଛି। ଏ ନେଇ ଧରାକଟ ଥାନା ଅଧିକାରୀଙ୍କ ସହିତ କଥା ହେଇଥିଲୁ, ସେ ବର୍ତ୍ତମାନ ଘଟଣାସ୍ଥଳରେ ଆମ ଟିମ୍ ଯାଇଛନ୍ତି ଏବଂ ତଦନ୍ତ ଜାରି ରହିଛି ଅବିନାଶ। କିନ୍ତୁ କୁଆଡେ ସେମାନେ ଯାଇଛନ୍ତି? ହଁ ଦେଖନ୍ତୁ, ବର୍ତ୍ତମାନ ଷଷ୍ଠ ସୂଚନା ଆସିନଥିଲେ ମଧ୍ୟ ଲକ୍ଷାଧିକ ଟଙ୍କା ରଖିଛି ସେ ପୁରୁଣା ବ୍ୟବସାୟୀ ସାଇରାମ ଜୁଏଲର୍ସ ହେଉଛି ସେଇ ଅଞ୍ଚଳର ଗୋଟେ ପୁରୁଣା ବ୍ୟବସାୟୀ ଏବଂ କିଛି ସେମାନଙ୍କ ପାଖରେ ବର୍ତ୍ତମାନ ମାଲିକ ପାଖରେ କୌଣସି ଖବର ନାହିଁ ଏବଂ ଅଜଣା ତିନି ଜଣ ଦୁର୍ବୃତ୍ତ ଆସିଥିଲେ ଯାହା ଆମ ପାଖରେ ସୂଚନା ରହିଛି। ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରୁଛି ଅବିନାଶ। ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ନରେନ୍ଦ୍ର ସାହୁ ପ୍ରତିନିଧି ଏ ସମ୍ପର୍କରେ ସୂଚନା ଦେଉଥିଲେ। ସାଇରାମ ଜୁଏଲର୍ସ ମାଲିକ ଗୋପାଳକୃଷ୍ଣ ଜେନାଙ୍କଠାରୁ ଲୁଟ୍, ମାଉଜର ଦେଖାଇ ଲୁଟ୍ କରିଛନ୍ତି ଲକ୍ଷାଧିକ ଟଙ୍କାର ଗହଣା।